ভগবতে বাসুদেবায়। নমো ভগবতে বাসুদেবায়। নমো ভগবতে वासुदेवाय। अथ मंगलाचरण भाग्यस्य वदने लक्ष्यस्य च वक्ष्यसि जसते हृदय वसति तन्नृसिंहं भजे विश्वसर्वदिवालक्षणं श्रीकृष्णाख्यवरुध्यामो जगोध्यामो नमामि ततः माधवश्च सर्वसिद्धिविनायते वन्दे परस्परं प्रियलोकं मूकं करोति वाचालं पङ्गुलङ्घयते गिरिं यत्कृपातमः वन्दे परमानन्दं माधव जो ब्राह्मणरुद्रेण स्तुतन्ति दैवस्तव देवसङ्गपदपश्यन्ति जो समज्ञा ध्यानावसते गतकथे मनसा पश्यन्ति जो योगिना यस्ते नवबुद्धिसुरासुरगण देवायस्तु ते नमः। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। निर्गलं कल्पितं फलविमुखविद्रव्ययुक्तं पिबतं भागवतं रसमलयं। पंचम अध्याय दशम स्कंद पंचम अध्याय बोल प्रेंदवार हरि बोल। शुणी सानंद मने राजा मुनि चरणे कले पूजा आनंदे लोट हई धरणी कृतार्थ कृष्ण जन्म शुणी भक्ति देखी हीण ताहार कहन्ति व्यास हंक कुमार सुकौवाच बोल प्रेंदवार हरि बोल। पुणी परीक्ष दंडधारी शिशु कुमारी हिराव करी शुणी प्रहरी हि बेगे गले कंस छामुरे हे जणाइले शुणी असुर महाबल बोइला पुरी हिला मोकाल सज्जा उपेक्षी हि बेगे उठी खड़ग कला दृढ़ मुखी धाइला पवहनु देख धाइला पवहनु खरे बेगे मिलिला बंदी घरे पिंधिला वस्त्र असंभार फिटिला दृढ़ बंधवाल कबाट फिटा हाई पशिला देखी देवकी हि भय कला कंस कंपई कोप भरे रत्न मुकुट अछि शिरे देखिण कंप हई देवकी कांदई अति दुखे दुखी बोलई शुण नर नाथ होइला दुही हिताए जात एहाकु संसारे न कर बैरी नुह हईते तोर जेबे तु करिबु संहार प्राण तेजीवी तो पर दुहिता दान देई रख नहिले होई निरेक संखाली हेउ वृद्ध काले पड़ुछि तार पाद तले तोर पुत्र को देही आनंदे विवाह कराइबी बहुत देवी ही गर्भ कष्ट पड़ु निर्लज मोर पेट
ଆଉ ବୟସ ମୋର ନାହିଁ। ପାରିବି ପୁତ୍ର ହଉକୁ ଯାଇ, ପୁଣି ଦାନବ ମହାବଳୀ। କୋପେ କମ୍ପଇ ପରଜ୍ୱଳି, ଦକ୍ଷିଣ ଚକିତ ଦେବକୀ। ଭୟେ ବୁଝିଲା ବେନି ଆଖି, ଆକୋଳରେ ଲୁଚାଇ ଦୁହିତା। ଶରଣ ଗଲି ରଖ ଭ୍ରାତା, କଂସ ବୋଲଇ ଶିର ଝୁଣି। ମୁଛାର ମୋହର ବହଣି, ବସୁଦେବର ଦୋଷ ନାହିଁ। ତୁ ମତେ ଅଛୁ ବାଟ ଚାହିଁ, ମୋର ମରଣ ତାର ସୁଖ। ତେଣୁ ପାଉଛି ତୁହି ଦୁଃଖ, ତୁ କାହୁଁ ଜାଣୁ ହରି ମାୟା। ଅସୁରେ ବଡ଼ ସେ ନିର୍ଦ୍ଦୟା, ନାନା ରୂପରେ ହୋଇ ଜାତ। ଅସୁର କର ହଇ ନିପାତ, ବଉଲ ଚନ ବୀର ଥିଲା। ଭାରିଜା ରୂପେ ହେଣ ମାଇଲା, ସ୍ତ୍ରୀ ମୂରତି ଧରି ଚଣ୍ଡୀ। ଅନେକ ଦୈତ୍ୟ ଶିର ଖଣ୍ଡି, ମହିଷା ମାରି ଦୁର୍ଗା ହୋଇ। ତା ମାୟା ନ ଜାଣ ଲୋ ତୁହି, କରତ ବୀର୍ଯ୍ୟେ ଚଣ୍ଡ ମୁଣ୍ଡ। ଘୋଟନ୍ତି ମହି ବନଖଣ୍ଡ, ଦୁର୍ଗାର ହସ୍ତେ ପ୍ରାଣ ଦେଲେ। ଆବର ଯେତେ ଦୈତ୍ୟ ଥିଲେ, ଛପୁତ୍ର ଦେଇ ମରୁଛିଲୁ। ଏବେ ତୁ ଦୁହିତାଇଥିଲୁ, ଦୁହିତା ସହ ଛାଣ୍ଡ ଆଣି। ଏ ମୋର ବହିରି ଅଟଇ, ଯାହା କହିଲେ ବିଶ୍ୱକେତୁ। ଅଷ୍ଟମ ଗର୍ଭ ମୋର ଶତ୍ରୁ, ନାରଦ କହିଛନ୍ତି ମତେ। ମାରିବୁ ତାର ପୁତ୍ର ହସ୍ତେ, ଅଷ୍ଟମ ଗର୍ଭ ମୋ ବଇରି। ଏହାକୁ ପକାଇବି ମାରି, ଦେବକୀ ଦୁହିତା ସହିତେ। କଂସ କରଇ ଗୁରୁ ହୋତେ। ଚାହିଁଲା ଅଧର କାମୁଡ଼ି, କୋଳକୁ ଆଣିଲା ଉଛୁଳି। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ, ତାହାର ବଳ ତାକୁ ମାରେ। କଂସର ହସ୍ତ ଉଛୁଳି, ଆକାଶେ ଯେ ସହନେ ବିଜୁଳି। ତେଜେ 10 ଦିଗ ବିରାଜେ, ବେନି ଚରଣ ଅଷ୍ଟଭୁଜେ। କେ କହୁ ଦେବୀ ଆଭରଣ, ଅଙ୍ଗଦ ନୂପୁର କରଣ। ଗନ୍ଧ ଚନ୍ଦନ ପୁଷ୍ପମାଳି, 33 କୋଟି ଦେବ ମିଳି। ସ୍ତୁତି କରନ୍ତି ସୁର ମୁନି, କଂସକୁ ବୋଲନ୍ତି ଭଗିନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବଇରି ଚକ୍ରଧର। ସେ ତତେ କରିବ ସଂହାର, ଆବର ଯେତେ ଅସୁର। ତୋହର ପାଇଁ ଦେହ ବହି, ଜାତ ହୋଇଲେ ଯହିଁ ତହିଁ। ତୁ ମତେ ନ ଜାଣି ଚକାଳୁ, ନିର୍ଦ୍ଦୟ ପଥ କି ତୁ ହେଉଡ଼ୁ। ଦେବେ ଯେ ତୋହର ବଇରି, ତାହାଙ୍କ ବୋଲକୁ ତୁ ଡରି। ଛପୁତ୍ର ମାଇଲୁ ଏହାର, ଧର୍ମକୁ ଛାଡ଼ିଲୁ ଅସୁର। ଏବେ ମୁଁ କହୁଅଛି ତତେ,
ରୋହିଙ୍କି ଭାବ ଗୃହଗତେ ସେ ବିଶ୍ୱସମ୍ଭ ବିଶ୍ୱମୂର୍ତ୍ତି ଭାବିବେ ପାଇବୁ ମୁକତି ସେ ହରି ତୋହର ବୈରୀ ତାର ମରଣେ ଅବତରୀ ସେ ଶୂନ୍ୟ ପୁରୁଷ ଗୋସାଇଁ ତାହା ଭେଟିବୁ ଅବା କାହିଁ ଏବେ ତୁ ଶୃଙ୍ଗ କଂସ ବୀର ଏତୋର ଦେହୀଣ ସଦର ଏହାଙ୍କ ବନ୍ଦୀ ଘରୁ ଫେଡ଼ି ବେନି ଚରଣ ତଳେ ପଡ଼ି ତୋଷିଣ ନିୟ ନିଜପୁର ତୋର ବୈରୀ ପୀତାମ୍ବର କହି ଚଳିଲେ ନିଜ ସ୍ଥାନେ ଉଚ୍ଚାଟ କରି କଂସ ମନେ ଯାହା କହିଲେ ଜଗନ୍ନାଥ ଜଗତେ ହୋଇଲା ବିଖ୍ୟାତ ଦେବକୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି ନ ଜାଣି ବିଧାତାର ଗତି ସୋଦରେ କଲହୁ ଅନୀତି ଅନେକ କଲହୁ ମୁଁ ଦୋଷ କେମନ୍ତେ ହୋଇବ ବିଶ୍ୱାସ କିସ କରିବି ବୋଲି ଭାଳି ଚରଣ ଫେଡ଼ିଲା ସଙ୍କାଳି ଚାହିଁଲା ଦେବକୀ ବଦନ ବୋଲଇ ମଧୁର ବଚନ ଦେବକୀ ବସୁଦେବ ଶୁଣ ତୁମ୍ଭରେ କରି ଦ୍ରୋହପଣ ମୁହିତ ସ୍ୱଭାବେ ଅସୁର ଭଣ ଜାମାଇଲି ମୋହର ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ ମୋହର ଧର୍ମ କଲି ନଷ୍ଟ ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ ଦେହ ବହିଲେ ନିଶ୍ଚୟ ମରି ସଂସାର ନୁହଁ କାହାରି ବୃକ୍ଷ ତଳେ ଯେହେନର ଆସି ପୃଥିକୀ ବିଶ୍ୱାମିତ୍ର ବସି ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁ କାହାରି ତେମନ୍ତେ ମାୟା ଏ ସଂସାର କେ ମାତା କେ ପିତା କୁମର ଅର୍ଜିଲା କର୍ମ ଆତ ଜାତ ମାୟା ଭିଆଣ ତାତ ମାତ ବିଧି ବିଚାରେ ଯାହା କରି ହୁଞ୍ଜଇ ସେ ଫଳ ଆବରି ଦୋଷେ କରିବା ମୋର କ୍ଷମା ସ୍ୱଭାବେ ମୁହିଁ ଦୂରତମା ଏମନ୍ତେ ବୋଲି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି ସୁହୃଦ ପଦ ଦେଖାଇଲା ଅନେକ ଧନ ରତ୍ନ ଦେଲା ନିଜ ମନ୍ଦିରେ କଲା ବାସ ଅନେକ କରାହାଇ ବିଶ୍ୱାସ କଂସ ଭକତି ଭାବ ଦେଖି ସନ୍ତାନ ଛାଡ଼ିଲା ଦେବକୀ ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ ଏମନ୍ତେ ରଜହନି ପାହିଲା କଂସ ସ୍ୱଭାବେ ବିଜେ କଲା ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱାସ କରାଇ ଶୂନ୍ୟ ଚଣ୍ଡିକା ଯାହା ବଣି ସବୁ କହିଲା ପରିମାଣି କଂସର ଦେଖି ହୀନ କାତର ଅସୁର ବୋଲହନ୍ତି ଉତ୍ତର ଶୁଣ ହୋ ଭଜ ନୃପମଣି ଯାହା କହିଲେ ହେ ନାରାୟଣୀ ତୋହର ଆଜ୍ଞା ଘେନି ଶିରେ ବୁଲିବି ସକଳ ଦେଶରେ ଦିନକଠାରୁ ଯେତେ ବାଳ ସବୁରି ପୁରା ହାଇବି କାଳ ଯେତେ ବାଳକ ବସୁନ୍ଧରୀ ସକଳ ପକାହାଇବି ମାରି ତୁ କିମ୍ପା ଡରୁ ଦେବଗଣେ ସେବନ୍ତୀ ଯା ତୋହର ଚରଣେ ତୋତୁଲେ କେ କହରୁ ସଂଗ୍ରାମ ଦେବେ ନୁହନ୍ତି
ସରିଶ୍ରମ ତାହାର ଶୁଣି ଧନୁ ଗଣେ ପଳାନ୍ତି ସଂଗ୍ରାମ ତୋତାରେ ଜୀବନ ପାଇ ଛାଡ଼ି ରଣ ବେଗେ ପଳାନ୍ତି ଦେବଗଣ କି ପିନ୍ଧି ନ ପାହାରନ୍ତି ବାସ କାହାର ଭୟେ ଫିଟେ କେଶ ନିଶତେ ନ ପାହାଳନ୍ତି ଯହୁଁ ନ ମାରି ତାଙ୍କୁ ଦୟା ବହୁ ଜୀବନ ପାଇ ଯାର ଆଶା ସେ ତୋର କରି ବଟି କିସ ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ପଦ୍ମନାଭ ଆମିର ସୁଖ ସେ ରମନ୍ତି ସେ କିମ୍ପା ତୋତେ ବାଦ ଚିନ୍ତି ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟଳ ଅନନ୍ତର କାଳେ ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟଳ ଦେବେ ଘରି ସେ କାହୁଁ ତୋର ତୁଲେ ରଣ ମିଥ୍ୟା କହିଲେ ଦେବଗଣ ବ୍ରହ୍ମା ତ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ ପଡ଼ ତପହୁଁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ ଆକୃଷ୍ଣ ହୁଁ ନ ଜାଣଇ କିଛି ସେ କିମ୍ପା ତୋତେ ବାଦଇଛି ଈଶ୍ୱର ରହେ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ ସେ କିମ୍ପା ସମହର କରିବ ନିତ୍ୟ ଉଦାସୀ ସଦାଶିବ ଇନ୍ଦ୍ର ତା ବଳେ ହୋଇ ସରି ତୋତେ ଦିଗ ପାଳ ଡରି ତୋର ବୈରୀ ଯେବେ ହରି ସେ ଥାଇ ସର୍ବ ଘଟେ ପୁରୀ କେ ତାକୁ ପାର ପାଇବ ତ୍ରିଲୋକେ ଶୁଣ କହିବା କୌତୁକେ ଦେବତା ମାନେ ତାର ମୂଳ ଯେ ଧର୍ମ ଧରିଛି ଶୟଳ ଦେବେ ତାହାର ତହୁଁ ଜନ୍ମ ଦେବରୁ ଜେହ୍ନେ ନିତ୍ୟ କର୍ମ ଗୁରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ ତପ କରନ୍ତି ଯେତେ ଲୋକ ବିଷ୍ଣୁଙ୍କୁ ଭଜନ୍ତି ଯେ କୋଥ ଶ୍ରଦ୍ଧା କରନ୍ତି ଯହୁଁ ଧର୍ମ ଦୟା କରନ୍ତି ଦୁଃଖ ଜନ କରନ୍ତି ପର ଉପକାର ଯମଲୋକକୁ ଯାର ଡର ଏହାଙ୍କ ଦେହେ ଥାଇ ହରି ଏ ମଲେ ମର ହଇ ମୁରାରି ଏ ଆମ୍ଭ ଚରିହିତ ବିଚାର ଏ ମନ୍ତେ ଶତ୍ରୁ ଜୀବ ମାର ଐରି ବାଳ କାଉଁ ମର ମାରି ନ ମଲେ ଦିନ ବଢ଼ି ଦେହରେ ବ୍ୟାଧ୍ୟ ଜନ୍ମ କାଳେ ହେଳା ଯେ କରେ ସୁଖ ଭଳେ ସେ ଜେନେ ନିରହତେ ବଢ଼ଇ ଶତ୍ରୁର ସ୍ୱଭାବଟି ଏହି ଆଜ୍ଞା ତୁ ଦିଅ ବେଗେ କରି ହରିଙ୍କି ପକାଇବୁ ମାରି ଭାବୁଛୁ ପ୍ରସାଦର ଆଳି ଗୋରୁ ବ୍ରାହ୍ମଣ ଆଦି ମେରି ଯଜ୍ଞ ଭାଙ୍ଗିବୁ ମୁନିଙ୍କର ଯେ ଧର୍ମ ନୀତି ବ୍ୟବହାର ଦ୍ୱାଦଶ ଦିବସ ବାଳକ ଖୋଜି ମାରିବୁ ଲକ୍ଷ ଲକ୍ଷ ଧର୍ମ ବିଧ୍ୱଂସେ ହେ କର ବାସ ଦେବେ କରିବେ ହେ ଆସ କିସ ଏବେ ତୁ କର ସ୍ନାନ କର୍ମ କୁଳର ଯେ ବିଧାନ ଅସୁର ବୋଲି ଶୁଣି କଂସ ଆନନ୍ଦ ମନେ ଗୁଣି ଅନେକ କଲା ପ୍ରଶଂସା ହିତ ମଣିଲା ବିଷ୍ଣୁ ହିଂସା ଜଣ କେହେ ଶାଢ଼ୀ ଦେଲା ବୈରୀ ସଂହାର ବୋଇଲା ଅସୁର କଲା ବିଶ୍ୱାସ ଅମୃତମଣି ଲାକି ବିଷ
କଂସ ଆଦେଶେ ହେ ଘେନି ଦେବେ। ଅସୁର ଗଲେ ହେ 10 ଦିଗେ ତକ୍ଷଣେ ହୋଇ କାମ ରୂପୀ ପଶିଲେ ବନ୍ଦୀ ଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶେ ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ। କଂସ ବୈରୀ ଅଛି କାହିଁ ନିତ୍ୟ ଖୋଜତେ ଭାବଗ୍ରାହୀ। ତାମସ ଗୁଣ ଆଚରିଲେ ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ ଲୋକେ ଆଶିଷ ଶୁଭ କର୍ମ ଏ ଆଦି ସର୍ବ ନାଶ କଲେ। ଯେ ହିଂସା କରିଥାନ୍ତି ବୁଲବାରେ ସୁଜନେ ଶୁଣ ହରି କଥା। ଫିଟିବ ଭବ ବନ୍ଧ ବ୍ୟଥା କୀଟକୁ ବ୍ରହ୍ମ ଲୋକ ଯାଏ। ହିଂସ୍ରକ ହରି କି ନ ପାଏ ସେ ହରି ଦୁଃଖୀ ସଦର। ହିଂସା ନାସିବେ ହେ ପ୍ରଭୁ ମୋର କୃଷ୍ଣର ପାଦେ ଦେଇ ଶୀତ। କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ବ୍ୟାସ କୁମର ମୁଖୁ ଶୁଣି ଅମୃତ ଭାଗବତ ବାଣୀ। ବୋଲ ପ୍ରେମାନନ୍ଦବାର ହରି ବୋଲ। ବ୍ୟାସ କୁମର ମୁଖୁ ଶୁଣି ଅମୃତ ଭାଗବତ ବାଣୀ। ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ ଉଠି ଯୋଡ଼ିଲା ବେନିକର। ରାଜନ ବୋଲ ହଇ ଉତ୍ତର ପରୀକ୍ଷିତ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ହୋ ମୁନି ହୋଇଲ ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲାନନ୍ଦ ଘରେ ଥୋଇ ତହିଁକି କଲେ ହେ ବନମାଳୀ। ଶୁଣିବ କୃଷ୍ଣ ବାଳ କେଳି କହି ପବିତ୍ର ମୋତେ କର। ସେ ବଇ ଚରଣ ତୁମ୍ଭର ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶୁକ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ନିଦ୍ରା ଜାଗ୍ରତ ମହିଥିଲା ପାଲଟି ବସୁଦେବ ନେଲା। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ यो न प्रचोदयात्। शान्ति शान्ति पृथिवी शान्ति शान्ति। ओम नमो